ସକାଳୁ ଉଠି ଫ୍ରେଶ୍ ହୋଇ ମୁଁ ଟିକେ ବଜାର ଗଲି। ବଜାରରେ କାମ ଥିଲା, ମୁଁ ବଜାରରେ ଆସି ପହଞ୍ଚିଗଲି। ଜନସେବା କେନ୍ଦ୍ରରେ କାମ ଥିଲା, ଜନସେବା କେନ୍ଦ୍ରକୁ ଗଲି। ମୁଁ ଜନସେବା କେନ୍ଦ୍ରରେ ପହଞ୍ଚିଗଲି। ମୋର ଯାହା କାମ ଥିଲା ତାଙ୍କୁ କହିଲି ଭାଇଙ୍କୁ। ସେ ଭାଇ ବସିକି ଅନଲାଇନ୍ ଦେଖି କାମ କରୁଛନ୍ତି। ଆସି ଫ୍ରେଶ୍ ହେଇ ଘରେ ପହଞ୍ଚିଗଲୁ। ପହଞ୍ଚି ସାରି ଟିକେ ବିଲକୁ ଗଲୁ। ପୋଖରୀ କଟା ହେଉଥିଲା, ପୋଖରୀ ଦେଖିବା ପାକୁ ଯାଇଥିଲୁ। ମୁଁ ଆଉ ସାନମା ଦୁଇ ଜଣ ସାଙ୍ଗରେ ଗଲୁ। ଘର ପାଖରେ ବିଲ, ସେଥିପାଇଁ ଚାଲି ଯାଇଥିଲୁ। ଦେଖନ୍ତୁ ଆମର ଏଠି ଗୋଟେ ଖୋଳା ହେଇଛି, ବୁଲିବାକୁ ଆସିଥିଲୁ ସାନମାଙ୍କର ମୋର। ଆମ ପୋଖରୀ ଖୋଳା ଚାଲିଥିଲା, ଦେଖିବାକୁ ଆସିଥିଲୁ। ସାନ ଘର ଆଗେ ଆଗେ ଚାଲିଛନ୍ତି। ଏବେ ରାସ୍ତା କାମ ଚାଲିଛି, ସେଥିପାଇଁ ଲୋକମାନେ ସେଠି ଘର କରିକି ରହୁଛନ୍ତି। ଘର କାମ ଚାଲିଛି, ରାସ୍ତା କାମ ହବ ସେଥିପାଇଁ। ଦେଖନ୍ତୁ ଆମର ଏଇଟା ଗୋଟେ ବଡ଼ ପୋଖରୀ, ଯୋଉଠି ଦେଖିବାକୁ ଆସିଥିଲି। ପୋଖରୀଟା ସେଠି କଟା ହେଇଛି ବାଡ଼ି ପାଖରେ। ଦେଖନ୍ତୁ ଶିଆଳଟି କୋଉ ଭଳିଆ ଧାଇଁ ଧାଇଁ ଯାଉଛି। ମୁଁ ଏଇଟା ଦେଖିକି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଶିଆଳଟି କେମିତି ଧାଉଛି ମୁଁ ତ କେବେ ଦେଖିନଥିଲି। ଶିଆଳ ତ ନୁହେଁ, ସେ ତାକୁ କୁହନ୍ତି କଟାସ। ଆପଣଙ୍କ ଭାଷାରେ କ'ଣ କୁହନ୍ତି, ଆପଣଙ୍କ ସାଇଡ଼୍ରେ ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ସରିଗଲା, ଆମେ ବୁଲାବୁଲି ସାରିବା ପାଇଁ ସାନମାଙ୍କ ମୋର ପୁଣି ଘରକୁ ଫେରି ଆସିଲୁ। ଫେରି ଆସିଲା ପରେ ଦେଖିଲୁ ବାଟରେ ଆସିଲା ବେଳେ ବହୁତ ଲୋକ ଯାଉଛନ୍ତି କ'ଣ କାଠ ଆଣିବା ପାଇଁ ବାଡ଼ିକି। ଘରେ ଆସି ପହଞ୍ଚିଗଲୁ। ଆମର ଧାନ ସବୁ ପିଟା ହେଇନି ଅଛି। ଆସି ପହଞ୍ଚି କାମରେ ଲାଗିଗଲି। ଚାଉଳରୁ ଧାନ ଖୁଣ୍ଟି ଦେଲି। ଖୁଣ୍ଟି ସାରିଲା ପରେ ଘର ଖରକି ଦେଲି। ଘର ଖରକିକି ଆସିକି ଦାଣ୍ଡ ଖରକିଲି। ଦାଣ୍ଡ ଖରକିକି ତାପରେ ଫ୍ରେଶ୍ ହେଲି। ଏତିକି